ଶାସକ ଦଳର ହାତ ବାରିଶି ବ୍ଲକ ପ୍ରଶାସନ। ତିହିଡି ବ୍ଲକ ବୋଡକ ପଞ୍ଚାୟତର ବିଜୟ ପ୍ରାର୍ଥୀ ପ୍ରମୋଦ ଦାସଙ୍କୁ ଚକ୍ରାନ୍ତ କରି ହରାଇ ଦେଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଖାରଜ ଭୋଟକୁ ଭଲ ଭୋଟରେ ପରିଣତ କରି ଗଣତି କରିବା ସହ ସମାନ ସମାନ କରିଥିଲା। ଏହାପରେ ଚଞ୍ଚକତା କରି ଧର୍ମଗୋଳାରେ ସମ୍ପୃକ୍ତ ପ୍ରାର୍ଥୀଙ୍କୁ ଗୁରୁବାର ବିଳମ୍ବିତ ରାତିରେ ବିଜୟ ଘୋଷଣା କରାଯାଇଛି, ଯାହାକୁ ନେଇ ଶୁକ୍ରବାର ସକାଳେ ଶତାଧିକ ପ୍ରାର୍ଥୀ ପ୍ରମୋଦ ଦାସଙ୍କ ସମର୍ଥକମାନେ ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ପୁନଃ ଗଣତିରେ ଅନିୟମିତତା ଓ ବ୍ଲକ ପ୍ରଶାସନର ଚଞ୍ଚକତା ଯୋଗୁଁ ଏପରି ହୋଇଥିବା ଦାବି ଜୋର ଧରିଥିଲା। ଘଟଣାରୁ ପ୍ରକାଶ ଯେ ପଞ୍ଚାୟତ ନିର୍ବାଚନ ସମୟରେ ଅନୌପଚାରିକ ଭାବେ ଘୋଷଣା ହୋଇଥିବା ଫଳାଫଳକୁ ପ୍ରମୋଦ ଦାସ 8 ଖଣ୍ଡ ଭୋଟରେ ଆଗୁଆ ଥିଲେ, ତେବେ ଗୁରୁବାର ବ୍ଲକ ପରିସରରେ ଗଣତି ସମୟରେ ଏହାର ବ୍ୟତିକ୍ରମ ଦେଖାଦେଇଥିଲା। ପ୍ରଥମ ଗଣତିରେ ଭୋଟ ବ୍ୟବଧାନ 8 ଖଣ୍ଡରୁ କମି ଖଣ୍ଡିଏରେ ପହଞ୍ଚିଥିଲା। ତେବେ ପରାଜୟ ପ୍ରାର୍ଥୀଙ୍କୁ ବିଜୟ କରିବା ଲାଗି ବ୍ଲକ ପ୍ରଶାସନ ଭରପୁର ଉଦ୍ୟମ କରିବା ସହ ଏକ ଖାରଜ ବେଲଟକୁ ପରାଜିତ ପ୍ରାର୍ଥୀଙ୍କୁ ସପକ୍ଷରେ ଗଣି ସମାନ କରିଥିବା ଅଭିଯୋଗ ହୋଇଛି। ଭୋଟ ସମାନ ହେବା ପରେ ଧର୍ମଗୋଳାର ଆଶ୍ରୟ ନିଆଯାଇଥିଲା, ଯାହା ପ୍ରମୋଦ ଦାସଙ୍କ ଏଜେଣ୍ଟଙ୍କ ଅଗୋଚରରେ ହୋଇଥିବା ଅଭିଯୋଗ ହୋଇଛି। ଯାହାକୁ ନେଇ ଅପରାହ୍ନ ଗୋଟେ ପର୍ଯ୍ୟନ୍ତ ଗଣଧାରଣା ଓ ବିକ୍ଷୋଭ ଜାରି ରହିଥିଲା। ପୋଲିସ ଓ ସମ୍ପୃକ୍ତ ପ୍ରାର୍ଥୀଙ୍କୁ ଦଳୀୟ ନେତାମାନେ ଘଟଣାସ୍ଥଳରେ ଆଲୋଚନା କରିବା ପରେ ପ୍ରତ୍ୟାହୃତ ହୋଇଥିଲା। ସେପଟେ ଗଣତି ପ୍ରକ୍ରିୟା ନିର୍ଦ୍ଧାରିତ ନିୟମରେ ହୋଇଥିବା ଓ ପ୍ରମୋଦ ଦାସ ପରାଜୟ ବରଣ କରିଥିବା କହିଛନ୍ତି ମାଜିଷ୍ଟ୍ରେଟ ତଥା ତହସିଲଦାର ଅଜିତ କୁମାର ପ୍ରଧାନ। ସ୍ୱତନ୍ତ୍ର ସୁରକ୍ଷା ମଧ୍ୟରେ ବ୍ୟାଲଟ ପେପରଗୁଡ଼ିକ ରଖାଯିବା ଏବଂ ଆବଶ୍ୟକ ପଡ଼ିଲେ ହାରିଥିବା ପ୍ରାର୍ଥୀ ଆଇନର ଆଶ୍ରୟ ନେଇପାରିବେ ବୋଲି କହିଛନ୍ତି। ପ୍ରଶାସନ ଟୋଟାଲ ପଇସା ଖାଇକି ଦୁର୍ନୀତି କରୁଛନ୍ତି। ଦିନ ମାନ ଲାଇଟ ଗଲାନି, ଆମ ସମୟରେ କାହିଁକି ଲାଇଟ ଗଲା 40 ମିନିଟ ପାଇଁ? ଆଉ ଏମାନେ କଣ କଲେ ନା, ଆମ ଏଜେଣ୍ଟକୁ ଛାଡ଼ିଲେନି, ତାଙ୍କ ଏଜେଣ୍ଟକୁ ଛଡ଼ାଇଲେ। ଆମ ମାନଙ୍କର କୌଣସି କଥା ନ ନେଇକି ସେମାନେ ନିଜକୁ ନିଜେ ଗୁଡା କଣ ପାଇଁ ପକାଇଲେ? ତାଙ୍କ ଅପୋଜିସନ ମଧ୍ୟ ବି ଦେଇଥିଲେ ରିକାଉଣ୍ଟିଂ କରିବା ପାଇଁ। ତାପରେ ଇଲେକ୍ସନ ଅଫିସର ଡିସାଇଡ କଲେ ଯେ ରିକାଉଣ୍ଟିଂ କରାଯିବ। ରିକାଉଣ୍ଟିଂ କଲା ପରେ ଦୁଇ ଜଣଙ୍କର ଭୋଟ ସମାନ ହେଇଗଲା। ତାପରେ ଧର୍ମଗୋଳା ପଡ଼ିଲା ଏବଂ ଗୋଳାରେ ତାଙ୍କର ଅପରପକ୍ଷ ଲୋକ ଜିତିଲେ, ସେମାନେ ସମସ୍ତେ ସେଇଠି ପ୍ରେଜେଣ୍ଟ ଥିଲେ। ତିହିଡିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।